ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଭଞ୍ଜପୁର ହାଇସ୍କୁଲ ବାରିପଦା ମୟୂରଭଞ୍ଜର ସରସ୍ୱତୀ ପୂଜା ବୁଲିଯିବା। ଚାଲନ୍ତୁ, ଏ ଥିଲା ଭଞ୍ଜପୁର ହାଇସ୍କୁଲରେ କ'ଣ କରିବା, ଗୋଟିଏ ମଜା ଆଉ। ଜୀବନକୁ ତ ଭରସା ନାହିଁ, କେତେବେଳେ ଅଛି କେତେବେଳେ ନାହିଁ ଠିକ୍ ନାହିଁ, କେତେବେଳେ କାହାର କ'ଣ ଅସୁବିଧା ସୁବିଧା ସିଏ ବି କହିହେବନି। ତ ଇଏ ଗୋଟିଏ ମେମୋରେବୁଲ୍ ରହିଯିବ ଆଉ। ତାପରେ ଗୋଟେ ୟୁଟ୍ୟୁବ୍ର ମୋର ଗୋଟେ ନିଶା, ପେଶା ଯଦିଓ ନୁହଁ ଇଏ ଗୋଟେ ନିଶା। ତ ପ୍ଲିଜ୍ ଆପଣମାନେ ଯିଏ ନୂଆ ଯୋଡ଼ି ହେଉଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଇଏ ଆମର ରିଟାୟାର୍ଡ଼ ହେଡ଼୍ ସାର୍, ବହୁତ ସୁନ୍ଦର। ଆମେ ସାର୍ ମ୍ୟାଡ଼ାମ୍ ସମସ୍ତେ ଥିଲୁ, ମୋ ପୁଅ ଅଛି। ପୂଜା ପରେ ଫଟୋ ଉଠା ଉଠି, ଇଏ ଆମର ସବୁଦିନ ଲାଗି ରହିଥାଏ କିଛି ନା କିଛି। ଇଏ ତ ଜୀବନ ଆଉ କ'ଣ, ଆମେ ପୂଜା ବୁଲିଯିବା ଏବଂ ଏ ପୂଜାରେ ଆସନ୍ତୁ ବସିଯିବା ଏକ ସମୟ। ଭୋଗ ଖାଇବା ଷ୍ଟାର୍ଟ ହେଲାଣି। ଏଇଥିଲା ଦଳା ଖେଚୁଡ଼ି, ସାର୍ ମ୍ୟାଡ଼ାମ୍ ସମସ୍ତେ ମିଶି ଫଟୋ ଉଠାଇଲୁ, ବହୁତ ଖୁସି ମଜା କଲୁ। ଦେହ ଟିକେ ଅସୁସ୍ଥ ଅଛି, ତଥାପି ଆଉ ଖୁସି ଦିନଟାରେ ଖୁସି ତ କରିବି ନା, ଯାହା ଚାଲିଛି ରହିଲି। ଜୟ ଜଗନ୍ନାଥ, ଭଗବାନଙ୍କ କୃପାରୁ ବଞ୍ଚିଛି।